ଦେଖନ୍ତୁ ବନ୍ଧୁଗଣ, ଆମେ এই ପରୀକ୍ଷା ନଳୀରେ ଗୋଟିଏ ଚାମଚ ଅଟା ଗୁଣ୍ଡ ନେବା। ତାପରେ ଆମେ ତାପରେ ଏଥିରେ କିଛି ପାଣି ନେବା। ଏଥିରେ ପାଣି ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେଇ ସାରିଲା ପରେ ଆମେ ଏବେ ଦେଖନ୍ତୁ, ଏହା ଏକ ଆୟୋଡିନ୍ ଦ୍ରବଣ। ମୁଁ ଏଥିରୁ କିଛି ଆୟୋଡିନ୍ ଦ୍ରବଣ ନେଇଛି। ଆମେ ଏଥିରେ ଆୟୋଡିନ୍ ଦ୍ରବଣ ଏବେ ପକାଇବା। ଦେଖନ୍ତୁ ବନ୍ଧୁଗଣ, ଆମେ ଏଥିରେ ଆୟୋଡିନ୍ ଦ୍ରବଣ ପକାଇ ସାରିବା ପରେ ଏହା ଭଲ ଭାବରେ ନୀଳ ହୋଇସାରିଛି। ଏହା ଭଲ ଭାବରେ ଗାଢ଼ ନୀଳ ହୋଇସାରିଛି। ତେବେ ଦେଖନ୍ତୁ, ଆମେ ଏଥିରୁ ପ୍ରମାଣ ମିଳିଲା ଯେ ଅଟା ଗୁଣ୍ଡରେ ଶ୍ୱେତସାର ଅଛି। ଦେଖନ୍ତୁ, ଆମେ ଗୋଟିଏ ପରୀକ୍ଷା ନଳୀ ନେବା। ସେଥିରେ ଗୋଟିଏ ଚାମଚ ଅଟା ଗୁଣ୍ଡ ନେବା। ତାପରେ 3 ରୁ 4 ଚାମଚ ଜଳ ନେବା। ଜଳ ନେଇ ସାରିଲା ପରେ ତାହାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେଇ ସାରିଲା ପରେ ଆମେ ଦେଖନ୍ତୁ, ଏହା ଅଟା ଦ୍ରବଣ ହୋଇସାରିଛି। ଅଟା ଦ୍ରବଣ ହୋଇସାରିଲା ପରେ ଦେଖନ୍ତୁ, ଏହା ଧଳା ରଙ୍ଗର ହୋଇଯାଇଛି। ଭଲ ଭାବରେ ଗୋଳେଇବା ପରେ ଗାଢ଼ ଅଟା ଗୁଣ୍ଡଟି ଭଲ ଭାବରେ ଗୋଳେଇ ସାରିଲା ପରେ ସଙ୍ଗେ ସଙ୍ଗେ ପ୍ରସ୍ତୁତ ହୋଇଥିବା ଆୟୋଡିନ୍ ଦ୍ରବଣ ଏଥିରେ ମିଶାଇ ଦେବା। ଭଲ ଭାବରେ ଆୟୋଡିନ୍ ଦ୍ରବଣ ଏଥିରେ 2 ରୁ 3 ବୁନ୍ଦା ମିଶାଇବା। ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଦେଖନ୍ତୁ ବନ୍ଧୁଗଣ, ଏହା ଗାଢ଼ ନୀଳ ରଙ୍ଗର ଦ୍ରବଣ ହୋଇସାରିଛି। ଆମେ ଏଥିରୁ ପ୍ରମାଣ ମିଳିଲା ଯେ ଅଟା ଦ୍ରବଣରେ ଆୟୋଡିନ୍ ଦ୍ରବଣ ମିଶିବାରୁ ଏହା ଧଳା ରଙ୍ଗରୁ ଗାଢ଼ ନୀଳ ରଙ୍ଗର ପରିଣତ ହେଲା। ଏଣୁ ଅଟା ଏକ ଶ୍ୱେତସାର ଜାତୀୟ ଖାଦ୍ୟ।